ସେମି ଟିକେଟ୍ ପାଇଁ ଭାରତକୁ ଜିତିବାକୁ ପଡ଼ିବ ଏହିସବୁ ମ୍ୟାଚ୍। ଜାଣନ୍ତୁ ସମ୍ପୂର୍ଣ୍ଣ ଖବର। ସିକେ ପ୍ଲେ ନ୍ୟୁଜ୍ ଓଡ଼ିଆ। ବିଶ୍ୱକପ୍ 2023ରେ ଏପର୍ଯ୍ୟନ୍ତ 14ଟି ମ୍ୟାଚ୍ ଖେଳାଯାଇଛି। ମଙ୍ଗଳବାର ଦିନ ଦକ୍ଷିଣ ଆଫ୍ରିକା ଏବଂ ନେଦରଲାଣ୍ଡ ମଧ୍ୟରେ 15ତମ ମ୍ୟାଚ୍ ଖେଳାଯାଇଛି। ଯଦି ଆମେ ଏପର୍ଯ୍ୟନ୍ତ ପଏଣ୍ଟ ଟେବୁଲକୁ ଦେଖିବା, ତେବେ ଭାରତ ଶୀର୍ଷରେ ଅଛି। ସେ ତିନୋଟି ମ୍ୟାଚ୍ ଖେଳିଛି ଏବଂ ସମସ୍ତ ଜିତିଛି। ଯଦି ଭାରତୀୟ ଦଳ ସମାନ ପ୍ରଦର୍ଶନ ବଜାୟ ରଖେ, ତେବେ ସେମିଫାଇନାଲକୁ ଯିବା ସେମାନଙ୍କ ପାଇଁ ସହଜ ହେବ। ନ୍ୟୁଜିଲାଣ୍ଡ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟ ସେମିଫାଇନାଲ ପାଇଁ ଦାବିଦାର ରହିଛନ୍ତି। ପ୍ରଥମ ତିନୋଟି ମ୍ୟାଚ୍ରେ ଭାରତ ଏକ ଚମତ୍କାର ବିଜୟ ପଞ୍ଜୀକରଣ କରିଥିଲା। ସେଥିମଧ୍ୟରୁ ଦୁଇଟି ମ୍ୟାଚ୍ ବଡ଼ ଦଳ ବିପକ୍ଷରେ ହୋଇଥିଲା। ପ୍ରଥମ ମ୍ୟାଚ୍ରେ ଭାରତ ଅଷ୍ଟ୍ରେଲିଆକୁ 7 ୱିକେଟରେ ପରାସ୍ତ କରିଛି। ଏହାପରେ ଆଫଗାନିସ୍ତାନ 8 ୱିକେଟରେ ପରାସ୍ତ ହୋଇଥିଲା ଏବଂ ଏହା ସହିତ ଅହମ୍ମଦାବାଦରେ ପାକିସ୍ତାନ 7ଟି ୱିକେଟରେ ପରାସ୍ତ ହୋଇଛି। ଲଗାତାର ତିନୋଟି ମ୍ୟାଚ୍ ଜିତି ସେମିଫାଇନାଲରେ ଭାରତ ଦାବିଦାର ରହିଛି। ସେମିଫାଇନାଲରେ ପହଞ୍ଚିବା ପାଇଁ ଭାରତକୁ ଏହି ମ୍ୟାଚ୍ ଜିତିବାକୁ ପଡ଼ିବ। ଭାରତ ତିନୋଟି ଦଳ ବିପକ୍ଷରେ ପ୍ରତିଦ୍ୱନ୍ଦ୍ୱିତା କରୁଛି, ଯେଉଁମାନେ ବିପଦପୂର୍ଣ୍ଣ ଫର୍ମରେ ଅଛନ୍ତି ଏବଂ ଭାରତ ପାଇଁ ଏହା ସମସ୍ୟା ସୃଷ୍ଟି କରିପାରେ। ପଏଣ୍ଟ ଟେବୁଲରେ ଦ୍ୱିତୀୟ ସ୍ଥାନରେ ଥିବା ନ୍ୟୁଜିଲାଣ୍ଡ ବିଶ୍ୱକପରେ ତିନୋଟି ମ୍ୟାଚ୍ ଜିତିଛି। ଏବେ ସେ ଭାରତକୁ ଭେଟିବ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ମ୍ୟାଚ୍ 22 ଅକ୍ଟୋବରରେ ଖେଳାଯିବ। ଏହାପରେ 29 ଅକ୍ଟୋବରରେ ଭାରତ ଇଂଲଣ୍ଡ ସହିତ ମୁହାଁମୁହିଁ ହେବ। ନଭେମ୍ବର 5ରେ ଦକ୍ଷିଣ ଆଫ୍ରିକା ସହିତ ମ୍ୟାଚ୍ ଖେଳାଯିବ। ଏହି ତିନୋଟି ମ୍ୟାଚ୍ ଭାରତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ। ଭାରତ ସହିତ ଏହି ଦଳ ମଧ୍ୟ ସେମିଫାଇନାଲ ପାଇଁ ପ୍ରତିଦ୍ୱନ୍ଦ୍ୱୀ। ବିଶ୍ୱକପ୍ର ବର୍ତ୍ତମାନର ପଏଣ୍ଟ ଟେବୁଲରେ ନ୍ୟୁଜିଲାଣ୍ଡ ଦ୍ୱିତୀୟ ସ୍ଥାନରେ ରହିଛି। ସେ ତିନୋଟି ମ୍ୟାଚ୍ ଖେଳିଛନ୍ତି ଏବଂ ତିନୋଟି ଜିତିଛନ୍ତି। ନ୍ୟୁଜିଲାଣ୍ଡରେ 6 ପଏଣ୍ଟ ରହିଛି। ଦକ୍ଷିଣ ଆଫ୍ରିକା ତୃତୀୟ ସ୍ଥାନରେ ରହିଛି। ସେ ଦୁଇଟି ମ୍ୟାଚ୍ ଖେଳି ଉଭୟ ବଡ଼ ବ୍ୟବଧାନରେ ଜିତିଛି। ଦକ୍ଷିଣ ଆଫ୍ରିକା ଶ୍ରୀଲଙ୍କାକୁ 102 ରନରେ ପରାସ୍ତ କରିଛି। ଅଷ୍ଟ୍ରେଲିଆ 134 ରନରେ ପରାସ୍ତ ହୋଇଥିଲା। ତେଣୁ ଭାରତ, ନ୍ୟୁଜିଲାଣ୍ଡ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟ ସେମିଫାଇନାଲ ପାଇଁ ପ୍ରତିଦ୍ୱନ୍ଦ୍ୱୀ ଅଟନ୍ତି। ଏମିତି ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ସିକେ ପ୍ଲେ ନ୍ୟୁଜ୍ ଓଡ଼ିଆ।